কি মাড্ড কিরে কুয়া ছুଆ ବି ଉଡ଼ିଯିବେ। ଯାହା କୁହ ରାଜ୍ୟ ବିଜେପିରେ ଯିଏ ସଭାପତି ହେବ ପିଠିଟା ପଜେଇକି ଆସିବାକୁ ପଡ଼ିବ। ଆଜ୍ଞା ଜମାରୁ ଥଟ୍ଟା ଭାବନ୍ତୁନି। ହେଇ ଦେଖୁନ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି ଚୌକି ଉପରେ ବସେଇ ବିଜେପି କର୍ମୀ ଏମିତି ନାବିଲେ ଯେ ବାବୁ ଗଙ୍ଗା ଗଲେ ଯେତିକି ଫଳ ପାଇଲେ ସେତିକି। ଜୟ ନାରାୟଣଙ୍କ ମାଡ଼ରେ କାନ ମୋଡ଼ି ଆସି ଘରେ ବସିଲେ। ମୋ ବେଳକୁ କାହିଁ ସେ ସୁଖ। ଓହୋ କି ଦୁଃଖ। ଆଉ ଏବେ ଆମ ମନୁଆ ସାର୍ ମାନେ ମନମୋହନ ସାମଲ ଆସୁ ଆସୁ ତାଙ୍କ ଉପରେ ବସା ହେଲାଣି। ଚନ୍ଦା ମୁଣ୍ଡରେ ଯଦି ଚାପୁଡ଼ାଟେ ବାଜିଥାନ୍ତା ନଡ଼ିଆ ଭଳି ଦିଫାଳ ହୋଇଯାଇଥାନ୍ତା। ଭାଗ୍ୟ ଭଲ ବଞ୍ଚିଗଲେ। ମନୋହନ ବାବୁଙ୍କୁ ଆମର ମାଗଣା ପରାମର୍ଶ, ଭଲ ଦଶା ଅଛି ତ ହେଲମେଟ୍ ପିନ୍ଧି ପ୍ରଚାର ମଇଦାନକୁ ଓହ୍ଲାନ୍ତୁ, ନହେଲେ ପିଠିରେ ପଡ଼ିବାକୁ କେହି ନଥିବେ। କି ଲଜ୍ଜା କହିଲେ। ଆରେ ଭାଇ ବିଜେପି ପା ଗୁଣ୍ଡା ଦଳ, ସବୁ ସାପ ଏକାଠି ରହିଲେ ଛୋଟ ମରାମରି ହେବା ଥୟ।